ମୁଁ ଚାହିଁଥିଲେ ତାକୁ ମନେଇ ପାରିଥାନ୍ତି, ହେଲେ ସେ ରାଗି ନଥିଲା, ବଦଳି ଯାଇଥିଲା। ଭାଗ୍ୟ କେଉଁ ଲେଖା ହୋଇଥିବା ଡାଏରୀ ନୁହେଁ, ଏହାକୁ ତ ଡେଲି ଡେଲି ଲେଖିବାକୁ ପଡ଼ିଥାଏ। ବଦଳି ଯାଇଥିବାରୁ ଧନ୍ୟବାଦ, ନହେଲେ ମୁଁ ଏ ଦୁନିଆକୁ ଚିହ୍ନି ପାରିନଥାନ୍ତି। କ'ଣ ନା ଦେବେ ମୁଁ ଏ ସମ୍ପର୍କକୁ? ଏତେ ସମୟ ଥିଲା ଯିଏ ମୋ ଖୁସି ଦେଖି ସହିପାରିଲାନି। ଯଦି ମୁଁ ଚାଲିଗଲେ ତୁ ଖୁସି ହେବୁ ତ ମୋତେ ତୋ ଖୁସି ମୁବାରକ। ବେଳେବେଳେ ଆମେ ଭୁଲ ହୋଇନଥାନ୍ତି, ହେଲେ ଆମ ପାଖରେ ସେ ଶବ୍ଦ ହିଁ ନଥାଏ ଯାହା ଆମକୁ ଠିକ୍ ବୋଲି ପ୍ରମାଣିତ କରିବ। ଯେଉଁ ଲୋକ ଆମ କଷ୍ଟକୁ ବୁଝିଥାନ୍ତି ସେ କେବେ ବି ଆମ କଷ୍ଟର କାରଣ ହୋଇନଥାନ୍ତି। ଯେବେ କେହି ଆପଣାର ମଣିଷ ପର ଭଳି ବ୍ୟବହାର କରିଥାଏ ନା, ତ ହୃଦୟକୁ ଦୂରତାର ଅନୁଭବ ହୋଇଯାଇଥାଏ। ଗୋଟିଏ ସମୟ ଏମିତି ଆସିଥାଏ କି ସବୁ ଠିକ୍ ହୋଇଗଲା ପରେ ବି ହସିବାକୁ ଇଚ୍ଛା ହୋଇନଥାଏ। ସେ ମୋ ଠାରୁ ଦୂରେଇ ଯାଇ ଖୁସିରେ ଅଛି, ଆଉ ମୁଁ ତାକୁ ଖୁସି ଦେଖିବା ପାଇଁ ତାଠୁ ଦୂରେଇ ଯାଇଛି। ଏବେ ଏ ହୃଦୟକୁ କିଏ ବୁଝେଇବ? ଏ ରାତି ଶୋଇବା ପାଇଁ ହୋଇଛି, କାନ୍ଦିବା ପାଇଁ ନୁହେଁ। କ'ଣ ଆପଣ ବି କାହାକୁ ମିସ୍ କରୁଛନ୍ତି? ତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।